ଆଜ୍ଞା ଜୟ ଜଗନ୍ନାଥ। ହରି ବୋଲ ହରି ହରି ବୋଲ ହରି ହରି ବୋଲ। ହରି ବୋଲ ହରି ହରି ବୋଲ ହରି ହରି ବୋଲ। ସୂର୍ଯ୍ୟ କୋଟି ସମର୍ପବ ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା ମଙ୍ଗଳୋ ଭଗବାନ ବିଷ୍ଣୁ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଧେନୁର୍ବକ୍ଷା ପ୍ରଯୁକ୍ତା ବୃଷଭ ଚତୁରଗା ଦକ୍ଷିଣାବର୍ତ୍ତି ବନ୍ଦୀ ଦିବ୍ୟା ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜନୁପଗଣିକା ପୁଷ୍ପମାଳା ଦଧି ମଧୁର ଶତମ କଞ୍ଚନ ଶୁକ୍ଳଧାନ୍ୟମ ଦନ୍ତି ଜାମ୍ବୋବତ୍ୟେ ରେବତୀ ରୁକ୍ମିଣୀ ଚ ଘଣ୍ଟର ରାମପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱରେ ମାଧବ ସୁନ୍ଦରୀ ଅନେତ୍ର ଦ୍ୱୟଂ ମୁକ୍ତାହାର ବିଳମ୍ବିନାଥଂ ଭଜେ। ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ହେ ମହାପ୍ରଭୁ ସଂସାରର କଲ୍ୟାଣ କରିଥାନ୍ତୁ ହେ ଠାକୁରେ।